ଯେଉଁ ମରିଛି ମୁଁ ଯାଇଥିଲି ସ୍ପଟ୍ ଦେଖିବାକୁ ସେଠି କେବେ କେହି ଲୋକ କାହିଁକି ସେଠି ଯାଇକି ଠିଆ ହେବ ଇଏ ତାକୁ ଟ୍ରକ୍ ଚଢ଼େଇବ ଜଣାପଡ଼ୁଛି ତାକୁ ଇଞ୍ଜୋର୍ଡ କରିକି ବାଡ଼େଇକି ଇଞ୍ଜୋର୍ଡ କରିକି ତାକୁ ଶୁଆଇ ଦେଇଛନ୍ତି ତା ଉପରେ ଟ୍ରକ୍ ଚଢ଼େଇ ଦେଇଛନ୍ତି ଏବଂ ଟ୍ରକ୍ ମଧ୍ୟ କିଏ କରିଛି ଯେଉଁ ଲୋକ ତାକୁ ମର୍ଡର କରିବାକୁ ସେଠି ଶୁଆଇଛନ୍ତି ସେଇ ଲୋକର ଟ୍ରକ୍ ହେଇଥିବ ପ୍ରଫୁଲ୍ଲ ବିଶ୍ୱାଳ ହତ୍ୟାକାଣ୍ଡ ଘଟଣାକୁ ନେଇ କଂଗ୍ରେସର ବିସ୍ଫୋରକ ବୟାନ ପ୍ରଫୁଲ୍ଲଙ୍କୁ ହତ୍ୟା କରାଯାଇଛି ପ୍ରଫୁଲ୍ଲଙ୍କୁ ପ୍ରଥମେ ପିଟି ପିଟି ଅଚେତ କରାଯାଇଛି ଆଉ ଏହାପରେ ଗାଡ଼ି ଚଢ଼େଇ ଦିଆଯାଇଛି ପ୍ରଥମେ ବାଡ଼େଇକି ଇଞ୍ଜୋର କରାଯାଇଛି ଓ ଏହାପରେ ତାଙ୍କୁ ଶୁଆଇ ଦିଆଯାଇଛି ଆଉ ଯେଉଁ ଲୋକ ମର୍ଡର କରିବା ପାଇଁ ଶୁଆଇଛନ୍ତି ଟ୍ରକ୍ ତାଙ୍କର ହୋଇଥିବ ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ମହାଙ୍ଗା ଡବଲ୍ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ କଂଗ୍ରେସ ଦେଇଛି ବିସ୍ଫୋରକ ବୟାନ ଦେବେନ୍ଦ୍ର ଅଭିଯୋଗ କରିଛନ୍ତି ଫୁଟ୍ପାଥ୍ରୁ ମୃତଦେହ ମିଳିଛି ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଛି ସେ ଲାଇନ ଜନଗହଳି ଦୁର୍ଘଟଣା ଘଟାଇ ଟ୍ରକ୍ କୁଆଡ଼େ ଚାଲିଗଲା କ'ଣ କେହି ଜାଣିପାରିଲେ ନାହିଁ ସେପଟେ ଏହି ଘଟଣାରେ ପୁଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି ପୁଲିସ ଏଠି ବିଜେଡିର କର୍ମୀ ସାଜିଛି ବୋଲି ଦଳ ଅଭିଯୋଗ କରିଛି ଏଇଟା ନିଶ୍ଚିତ ଭାବରେ କାହିଁକିନା ଟ୍ରକ୍ ଟ୍ରକ୍ ପଳେଇଲା କ'ଣ କେହି ଜାଣିପାରିଲେନି ଆଉ ଏତେ ସେ ଲାଇନ୍ଟା ବା ସବୁବେଳେ ବିଜି ଲାଇନ୍ ସବୁବେଳେ ସାଢ଼େ ନଅଟା ଦଶଟା ବେଳେ ସବୁବେଳେ ଗାଡ଼ି ଚାଲେ ଏଥିରୁ ଜଣାପଡ଼ୁଛି କ୍ଲିଅରଲି ତାକୁ ମାରିବେ ବୋଲି ସେଠି ବାଡ଼େଇ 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 ଇଞ୍ଜୋର୍ଡ କରିସାରିଲା ପରେ ମୂର୍ଚ୍ଛା ହେଇଯାଏ ବିଜୁ ଜନତା ଦଳର କର୍ମୀ ସାଜିଛି ଏଠି ପୋଲିସ ଆଉ ଆଇନ ମନ୍ତ୍ରୀ ଇଏ ତ ଭାଇ ଭାଇ ହେଇକିରି ରାଜନୀତିରେ ଚାଲିଛନ୍ତି ଏଠି ପୋଲିସ ପୁରା ପ୍ରୋଟେକ୍ସନ ଦେଉଛି ଆପଣ ଦେଖୁଥିବେ 13 ନମ୍ବର ମୁଦାଲାରେ ମନ୍ତ୍ରୀ ପ୍ରତାପ ଜେନା ନାଁ ଅଛି 302 ଦଫା ଲାଗିଛି ସିଏ ଏଠି ଖୁଲମ ଖୁଲା ସଭା ସମିତି କରୁଛନ୍ତି ଏଠି ପୋଲିସ ତାଙ୍କୁ ସହଯୋଗ କରୁଛି ଆଉ ଏଇ ଏଫଆଇଆର ଉପରେ ନଜର ପକାନ୍ତୁ କୁଳମଣି ବରାଳଙ୍କ ପୁଅ ଉମାକାନ୍ତ ବରାଳଙ୍କୁ ପ୍ରଫୁଲ୍ଲ ବିଶ୍ୱାଳ ଫୋନ କରି କ'ଣ କହିଛନ୍ତି ତାହା ଏଥିରେ ଉଲ୍ଲେଖ ରହିଛି ଏପରିକି ତାଙ୍କୁ ମନ୍ତ୍ରୀ ପ୍ରତାପ ଜେନା ଫସାଇ ଦେଇଥିବା କଥା ସେ ଉଲ୍ଲେଖ କରିଛନ୍ତି ଆଉ ପ୍ରଫୁଲ୍ଲ ଓରଫ କାବୁଆ ତାଙ୍କୁ 9114582551 ନମ୍ବରରୁ ତାଙ୍କର ମୋବାଇଲ ନମ୍ବର 9938357982 ନମ୍ବରକୁ ଫୋନ କରିଥିଲେ ଆଉ ଏନେଇ ସେ ପୁଲିସକୁ ଫୋନ ଯୋଗେ ଜଣାଇବା ସହ ଗୃହ ବିଭାଗ ସିଏମ୍ଓ ଓ ଡିଜିଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଇମେଲ କରି ଅବଗତ କରାଇଛନ୍ତି ଯାହାର କପି ଉପରେ ନଜର ପକାନ୍ତୁ ଏହି ଭିଜୁଆଲ ହିଁ ବୟାନ କରୁଛି ରମାକାନ୍ତ ପୁଲିସକୁ ସବୁ ଜଣାଇବା ପରେ ବି ପୁଲିସ ଯେପରି ଆକ୍ସନ ନେବା କଥା ନେଇ ନାହିଁ ଯାହାକୁ ସମାଲୋଚନା କରିଛନ୍ତି ବିରୋଧୀ ସେ ଫୋନ କରିଥିଲା ପାଖାପାଖି 2:05 ଫୋନ କରିଥିଲା ଗୋଟେ ମିନିଟ 40 ସେକେଣ୍ଡ ମୋ ସାର କଥା ହେଇଛି ଏବଂ ସେ ଯାହା କଥା ହେଇଛି ମୁଁ ସ୍ଥାନୀୟ ପୁଲିସ ଅଧିକାରୀଙ୍କୁ ସମସ୍ତ ବିଷୟରେ ଜଣାଇଛି ଏଠି ଯେତେବେଳେ ସିଏ ଫୋନ କରି କହିଲେ କୁଳମଣି ବରାଳଙ୍କ ପୁଅକୁ ରମାକାନ୍ତ ବରାଳକୁ ଯେ ମୋ ଜୀବନ ପ୍ରତି ବିପଦ ଅଛି ଆପଣ ଗଣମାଧ୍ୟମରେ ଆମେ ଦେଖିଲୁ କି କଥା ଜାଣିଲୁ ତ ସେତେବେଳେ ପୋଲିସ ଏ ଖବର ପାଇଲାର ପରେ ପରେ କେମିତି ତାଙ୍କର ହତ୍ୟା ହେଇଯାଉଛି ଯେତେବେଳେ ପୋଲିସକୁ ଯେତେବେଳେ ରମାକାନ୍ତ ବରାଳ ଫୋନ କରି ଜଣାଉଛନ୍ତି ଯେ ଏମିତି ମୋତେ ସେ ଫୋନ କଲେ ଯେ କଥାରେ ପୋଲିସ ଜଣାଉଛନ୍ତି ଏଠି ପୋଲିସ ଟ୍ରାକ୍ କରି କହୁଛି ସେ ପୁରୀରେ ଅଛନ୍ତି 2 ଘଣ୍ଟା 3 ଘଣ୍ଟା ପୂର୍ବରୁ କହୁଛନ୍ତି ପୁରୀରେ ଅଛନ୍ତି ତାପରେ ସନ୍ଧ୍ୟା ବେଳକୁ ଡେଡ୍ ବଡି ମିଳୁଛି ଏସବୁ କଥାରେ ଆମେ ସବୁ ଘାଣ୍ଟି ହେଇପାରିଲୁ ପ୍ରଥମ ହେଲା ଯେ କୁଳମଣି ବରାଳ ପୁଅକୁ ସେ କାହିଁ ଫୋନ କରିବ ଯେତେବେଳେ ତା ପୂର୍ବ ଦିନ 2:00 ସେ କୁଳମଣି ବରାଳ ପୁଅକୁ ଯାହାଙ୍କୁ ସେ ମାରିଛି ଯାହା ନାଁରେ ଆକ୍ୟୁଜ୍ ସେ ଏବଂ ତାଙ୍କୁ ମର୍ଡର କରିଛି ବୋଲି ତାଙ୍କ ନାଁରେ ସେମାନେ ଏଫଆଇଆର୍ ଦେଇଛନ୍ତି ତାକୁ ଫୋନ କରି କହୁଛି ମୋ ପିଲାମାନେ ହେଉଛନ୍ତି ତୋର ଭରସା ତା'ମାନେ ସେ ନିଶ୍ଚିତ ଭାବରେ ଜାଣିଥିଲା ଯେ ମୁଁ ନିଶ୍ଚିତ ଭାବରେ ଆ ଦ୍ୱାରା ମୁଁ ମର୍ଡର ହେବାକୁ ଯାଉଛି କିମ୍ବା ମୋତେ ମାରିଦେବାକୁ ବସିଛି ଏବଂ ସେ ମୋତେ ଆଗରୁ କହିଥିଲା ମୁଁ ନିଶ୍ଚିତ ଭାବରେ ଏକଥା କହିବି ଯେ ମୁଁ ଯିବା ପୂର୍ବରୁ ସମସ୍ତଙ୍କ ନାଁ କହିଦେଇକି ଯିବି ସେପଟେ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ ପରେ ଏତଲା ଦେଇଥିବା ତାଙ୍କର ସଢ଼ୁ ଅରୂପାନନ୍ଦ ଜେନା ବିଜେଡିର ନେତା ହୋଇଥିବା ହେତୁ ତାଙ୍କ ଉପରେ ଚାପ ପଡ଼ିଥାଏ ପାରେ ବୋଲି ବିଜେପି କହିଛି ଆଉ ଦେଖନ୍ତୁ ଏଇ ଫଟୋକୁ କେମିତି ବିଜେଡିର ହେଭିୱେଟ୍ ନେତାଙ୍କ ସହ ରହିଛି ଅରୂପାନନ୍ଦଙ୍କ ଫଟୋ ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ସଡ଼ୁ ଗୋଟେ ଜଣେ ବିଜୁ ଜନତା ଦଳର କର୍ମୀ ଏବଂ ସେ ତାଙ୍କର ନେତାଙ୍କ କଥାରେ କାମ କରୁଛନ୍ତି ତେଣୁ ତାଙ୍କ ସାଙ୍ଗରେ କିଛି ତାଙ୍କୁ ପ୍ରଥମ କଥା ଭୟଭୀତ କରାଯାଇଥାଇପାରେ କିମ୍ବା ଦଳୀୟ ଦୃଷ୍ଟିରୁ ତାକୁ କହିବା ପାଇଁ ବାଧ୍ୟ କରାଯାଇଥାଇପାରେ ଏଠି ପୋଲିସ ଆଜ୍ଞା ପୁରା ବିଜୁ ଜନତା ଦଳର ଚାପରେ ଚାପି ହେଇଗଛି ଆପଣ ଆଉ ଗୋଟେ କଥା ଦେଖନ୍ତୁ ଯେତେବେଳେ ମଣିଷର କର୍ମ ଭଲ ଥାଉ ମନ୍ଦ ଥାଉ ଖରାପ ଥାଉ ଏ କଥା ଏଇଟା ଯମ ମହାରାଜ ତାଙ୍କୁ କେତେବେଳେ କାହାକୁ ଜୀବନ ନେବେ ଜାଣିଥାନ୍ତି କିନ୍ତୁ ଏଠି ମହାଙ୍ଗାରେ ଆମେ ଦେଖୁଛୁ ଏଠିକାର ମନ୍ତ୍ରୀ ପ୍ରତାପ ଜେନା ଯମଠାରୁ ବି ଆହୁରି ବଳିଗଲେଣି ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ ଦୁର୍ଘଟଣା ହତ୍ୟା ଏହାକୁ ନେଇ ସସ୍ପେନ୍ସ ଲାଗିଥିବା ବେଳେ ଏବେ ବିବାଦକୁ ଆସିଛନ୍ତି ମହାଙ୍ଗା ଡବଲ୍ ମର୍ଡର ଘଟଣାର 13 ନମ୍ବର ଅଭିଯୁକ୍ତ ଥିବା ମନ୍ତ୍ରୀ ପ୍ରତାପ ଜେନା ମହାଙ୍ଗାରୁ ଶିବାନୀ ସାହୁ ଓ ରୋଶନ ରଥଙ୍କ ସହ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ ଏଗ୍ରେସ୍ ନ୍ୟୁଜ୍